ବଞ୍ଚିବା ପାଇଁ ପ୍ରଭୁ ଦେଉଛନ୍ତି। ଯାହା ଆମ ପାଇଁ ଆବଶ୍ୟକ ପ୍ରଭୁ ଦେଉଅଛନ୍ତି। କେବଳ ଖାଇ ପିଇ ରହିଗଲେ ହେବ ନାହିଁ, ଆମେ ପ୍ରଭୁଙ୍କ ନିମନ୍ତେ କେମିତି ବଞ୍ଚିବାକୁ ହେବ। ପିଲାମାନେ, ପୁଣି ଆମେ ସମସ୍ତେ ଯେ ପିଲାମାନଙ୍କ ଜୀବନରେ ଗୋଟିଏ ବିଷୟ ନିତାନ୍ତ ଆବଶ୍ୟକ ଯେ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହିବା ଦରକାର। ଯେଉଁ ପିଲାମାନଙ୍କ ଜୀବନରେ କିମ୍ବା ଯେକୌଣସି ବ୍ୟକ୍ତିଙ୍କ ଜୀବନରେ ପ୍ରଭୁଙ୍କ ଠାରେ ସ୍ଥିର ଯଦି ନାହାନ୍ତି, ସେମାନେ ପ୍ରଭୁଙ୍କ ପାଇଁ ଆଗକୁ ବଢ଼ି ପାରିବେ ନାହିଁ। ପ୍ରଭୁ ଯେଉଁ ଆଶୀର୍ବାଦ ରଖିଅଛନ୍ତି, ସେହି ଆଶୀର୍ବାଦକୁ ପିଲାମାନେ ପାଇପାରିବେ ନାହିଁ। ପ୍ରଭୁଙ୍କ ଠାରେ ଯେଉଁ ପିଲାମାନେ ସ୍ଥିର ଭାବରେ ରହିବେ ନାହିଁ, ଯେଉଁମାନେ ସ୍ଥିର ଭାବରେ ପ୍ରଭୁଙ୍କ ଠାରେ ରହିବେ, ପ୍ରଭୁ ସେମାନଙ୍କ ଜୀବନରେ ଆଶୀର୍ବାଦ କରିବେ। ଆମେ ଈଶ୍ୱରଙ୍କ ବାକ୍ୟରୁ ଚିନ୍ତା କରିବା। ଗାଲାତୀୟ 5ର 1 ପଦ ପିଲାମାନେ ପଢ଼ିବେ। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଜା ନ ଯାଅ। ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀର ଲୋକମାନଙ୍କୁ ପବିତ୍ର ଆତ୍ମା ପରମେଶ୍ୱର ପିଲାମାନଙ୍କୁ, ଆମ ପ୍ରତ୍ୟେକଙ୍କୁ ଏଇ କଥା କହୁଛନ୍ତି ଯେ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ସେ କଣ କରିଅଛନ୍ତି? ସ୍ୱାଧୀନତା ନିମନ୍ତେ ମୁକ୍ତ କରିଅଛନ୍ତି। ପ୍ରଭୁ ସ୍ୱାଧୀନତା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସେ ମୁକ୍ତ କରିଅଛନ୍ତି। ସେଥିପାଇଁ ଆମେ ସ୍ଥିର ହୋଇ ରହିବାକୁ ହେବ। ଆଉ ଥରେ ଦାସତ୍ୱ ଜୁଆଳିରେ, ବିଭିନ୍ନ ପାପରେ ଆମେ ବନ୍ଧା ନ ଯାଉ। ଯେଉଁ ପିଲାମାନେ ପ୍ରଭୁଙ୍କ ଠାରେ ସ୍ଥିର ନାହାନ୍ତି, ସେମାନେ ପାପରେ କଣ ହେବେ? ବନ୍ଧା ହୋଇଯିବେ। ପ୍ରଭୁ ଦେଇଥିବା ସ୍ୱାଧୀନତାକୁ ପାଇପାରିବେ ନାହିଁ। ସେଥିପାଇଁ ପିଲାମାନେ, ଏହି ବାକ୍ୟକୁ ଆଜି ଆମେ ଗୁରୁତ୍ୱ ଦେବା ଦରକାର। ଯଦି ପ୍ରଭୁଙ୍କ ଠାରେ ଯଦି ଆମେ ସ୍ଥିର ଯଦି ନହଉ, ଦାସତ୍ୱ ଜୁଆଳିରେ ଆମେ ବନ୍ଧା ହୋଇଯିବା। ପ୍ରଭୁ ଯେଉଁ ସ୍ୱାଧୀନତା ନିମନ୍ତେ ମୁକ୍ତ କରିଅଛନ୍ତି, ସେହି ଜୀବନ ଆମେ ପାଇପାରିବା ନାହିଁ। ସେଥିପାଇଁ ଆମେ ସବୁବେଳେ ପ୍ରଭୁଙ୍କ ଠାରେ ସ୍ଥିର ରହିବାକୁ ହେବ। ପ୍ରିୟର ପିଲାମାନେ, ପ୍ରିୟର ଯୁବା ଯୁବତୀ ମାନେ, ଆମେ ପ୍ରଭୁଙ୍କ ଠାରେ ସ୍ଥିର ରହିବାକୁ ହେବ। ପୁଣି ଯଦି ଆମେ ଦେଖିବା, ପ୍ରଥମ କରିନ୍ଥୀୟ 15ର 58 ପଦ ପଢିବେ। ନାଇଁ, ହଁ, ନାଇଁ, ପ୍ରଥମ କରିନ୍ଥୀୟ 15ର 58, 58 ନା? ହଁ, ପଢ। ଅତଏବ ହେ ମୋହର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମ୍ଭମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ପ୍ରିୟର ପିଲାମାନେ, ପ୍ରଭୁଙ୍କ ସେବାରେ ଆମ ପରିଶ୍ରମ କେବେ ମଧ୍ୟ ନିଷ୍ଫଳ ନୁହେଁ। ଯେଉଁ ସେବା ମାନେ କରୁଅଛୁ, ମୁଁ ବିଶ୍ୱାସ କରେ, ଆମେ ସମସ୍ତେ ବିଶ୍ୱାସ କରିବା ଦରକାର ଯେ ପ୍ରଭୁଙ୍କ ସେବାରେ ଯେଉଁ ପରିଶ୍ରମ ଆମେ କରୁଛୁ, ତାହା କେବେ ମଧ୍ୟ ନିଷ୍ଫଳ ନୁହେଁ। ତାର ଫଳ ରହିଅଛି। ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ସ୍ୱର୍ଗୀୟ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ଅନୁଗ୍ରହ ଉପରେ ଅନୁଗ୍ରହ କରି ପ୍ରଭୁ ତାଙ୍କ ପାଇଁ ବ୍ୟବହାର କରିବେ। କେବେ ମଧ୍ୟ ନିଷ୍ଫଳ ନୁହେଁ। ଯେତେବେଳେ ଆମେ ଏହା ଜାଣୁଅଛୁ, ଆମେ କେମିତି ହେବାକୁ ହେବ? ସୁସ୍ଥିର, ଅଟଳ ରହି ଆମେ ବା ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହି ଆମେ ଅଧିକରୁ ଅଧିକତର କଣ ହେବା ଦରକାର? ଯତ୍ନବାନ ହେବା ଦରକାର। ଯେତେବେଳେ ଆମେ ଜାଣୁଅଛୁ ପ୍ରଭୁଙ୍କ ସେବାରେ ଯେଉଁ ପରିଶ୍ରମ, ତାହା କେବେ ମଧ୍ୟ ନିଷ୍ଫଳ ନୁହେଁ। ଏହା ଜାଣୁଛୁ ନା ଜାଣୁନାହୁଁ? ଜାଣୁଛୁ ଆମେ ସମସ୍ତେ। କେବେ ମଧ୍ୟ ନିଷ୍ଫଳ ନୁହେଁ ପ୍ରଭୁଙ୍କ ସେବାରେ। ଆମେ ଯେତେବେଳେ ଜାଣୁଛୁ, ସେଥିପାଇଁ ଆମେ ସ୍ଥିର ଭାବରେ ରହି ଅଧିକରୁ ଅଧିକ ଆମେ ଯତ୍ନବାନ ହେବା ଆବଶ୍ୟକ। ଆଜି କେତେ ଆମେ ଯତ୍ନବାନ ହେଇପାରୁଛୁ ପ୍ରଭୁଙ୍କ ସେବାରେ ସ୍ଥିର ଭାବରେ ରହି? ପ୍ରଭୁ ଆଶୀର୍ବାଦ କରିଲେ ଆମେ ଜାଣୁଅଛୁ, ତଥାପି ଆମେ ସ୍ଥିର ଭାବରେ ରହିପାରୁନା। ଗୋଟେ ଅସ୍ଥିର, ଗୋଟିଏ ଆଉ ବିଚଳିତ, ଏହିପରି ଭାବରେ ଆମେ ପ୍ରଭୁଙ୍କ ସେବା କରୁଅଛୁ। ଅନେକ ବର୍ଷା ଯେତେବେଳେ ଆରମ୍ଭ ହେଲା, ଟିକେ ଅସ୍ଥିର ମନୋଭାବ ଅନେକଙ୍କ ଜୀବନରେ ଆସିଗଲା। କାଳେ କିଏ ବାହାରେ ଲୁଗା ଶୁଖେଇ ଦେଇଥାଇ ପାରନ୍ତି। ଗୋଟିଏ କଥାକୁ ମନେ ରଖିବେ, ରବିବାର ଦିନ ଯଦି ବାହାରେ ଲୁଗା ଶୁଖାଉଛନ୍ତି, ଲୁଗା ଭିଜିଲେ ଭିଜୁ, ଆପଣମାନେ ତା ଭୁଲି ଯାଆନ୍ତୁ। ଆଉ ଯଦି ନାହିଁ, ରବିବାର ଦିନ ବାହାରେ ଲୁଗା ଶୁଖାନ୍ତୁ ନା, ଲୁଗା ସଫା ହିଁ କରନ୍ତୁ ନାହିଁ। ରବିବାର ଦିନ ଲୁଗା ସଫା କରିବେ, ବର୍ଷା ହେଲେ ଅସ୍ତବ୍ୟସ୍ତ, ଉପାସନାରେ ଗୋଟେ ସ୍ଥିରତା ନଥିବ। ରବିବାର ଦିନ କିଏ ଲୁଗା ସଫା କରୁଛ କି? ସମସ୍ତେ ବହୁତ ବଢିଆ ଲୋକ ଆଉ ଭଲ ବିଷୟ। ଯଦି ରବିବାର ଦିନ ପ୍ରଭୁଙ୍କ ସେବା ବୋଲି ଯଦି ଆଉ ଶନିବାର ଦିନ ସାରି ଦେଉଛନ୍ତି, ତେବେ ଭଲ ବିଷୟ। ଆମେ ପ୍ରଭୁଙ୍କ ସେବାରେ ସ୍ଥିର ଭାବରେ ରହିବାକୁ ହେବ, ଅଧିକରୁ ଅଧିକ ଯତ୍ନବାନ ହେବା ଆବଶ୍ୟକ, ତେବେ ଆମେ ଆଶୀର୍ବାଦ ପାଇବା। ଯଦି ଆମେ ଦେଖିବା ଦ୍ୱିତୀୟ ରାଜାବଳୀ 18 ତାର 1 ପଦ ଠାରୁ ମୁଁ 7 ପଦ ଯାଏ ଅଧ୍ୟୟନ କରିବି। ଇସ୍ରାଏଲର ରାଜା ଏଲାଙ୍କ ପୁତ୍ର ହୋଶେୟଙ୍କର ଅଧିକାରର ତୃତୀୟ ବର୍ଷରେ ଯିହୁଦାର ରାଜା ଆହାସଙ୍କର ପୁତ୍ର ହିଜକିୟ ରାଜ୍ୟ କରିବାକୁ ଆରମ୍ଭ କଲେ। ସେ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ଥିଲେ, ଆଉ ସେ ଜିରୁସାଲାମରେ 29 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କର ନାମ ଅବି, ସେ ଜିଖରିୟଙ୍କର କନ୍ୟା ଥିଲେ। ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ସେ ଉଚ୍ଚସ୍ଥଳୀ ସବୁ ଦୂର କରିଦେଲେ ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆଶେରା ମୂର୍ତ୍ତି କାଟି ପକାଇଲେ। ପୁଣି ମୋଶା ନିର୍ମିତ ପିତ୍ତଳ ସର୍ପ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେଲେ, କାରଣ ତହିଁ ଉଦ୍ଦେଶ୍ୟରେ ଇସ୍ରାଏଲ ସନ୍ତାନଗଣ ସେ ସମୟ ପର୍ଯ୍ୟନ୍ତ ଧୂପ ଜଳାଉଥିଲେ। ଆଉ ସେ ତାହାର ନାମ ନହୁଷ୍ଟନ ପିତ୍ତଳ ଖଣ୍ଡ ରଖିଲେ। ସେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ। କଲେ। ତାଙ୍କର ପରବର୍ତ୍ତୀ ଯିହୁଦାର ସମସ୍ତ ରାଜାଙ୍କ ମଧ୍ୟରେ କେହି ତାଙ୍କ ପରି ନଥିଲେ, କିମ୍ବା ତାଙ୍କର ପୂର୍ବବର୍ତ୍ତୀ ମାନଙ୍କ ମଧ୍ୟରେ କେହି ନଥିଲେ, କାରଣ ସେ ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ। ସେ ତାହାଙ୍କ ଅନୁଗମନରୁ ବିମୁଖ ହେଲେ ନାହିଁ। ଆଉ ସଦାପ୍ରଭୁ ମୋଶାଙ୍କୁ ଯାହା ଆଜ୍ଞା କରିଥିଲେ, ତାହାଙ୍କର ସେ ସବୁ ଆଜ୍ଞା ସେ ପାଳନ କଲେ। ପୁଣି ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ। ସେ ଯେକୌଣସି ଆଡ଼େ ଗଲେ, ସିଆଡ଼େ କୁଶଳ ପ୍ରାପ୍ତ ହେଲେ। ଆଉ ସେ ଅଶୂର ରାଜାର ବିଦ୍ରୋହୀ ହୋଇ ତାହାର ସେବା କଲେ ନାହିଁ। ହାଲେଲୁୟା। ଏହି ସ୍ଥାନରେ ହିଜକିୟଙ୍କର ଜୀବନର ବିଷୟ ଆମେ ଦେଖିବାକୁ ପାରୁଛୁ ଯେ କିପରି ଭାବରେ ହିଜକିୟ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହିଲେ। ସଦାପ୍ରଭୁଙ୍କ ଠାରେ ହିଜକିୟ ରାଜା ସେ ସ୍ଥିର ଭାବରେ ରହି ଜୀବନ ଯାପନ କାଟିଲେ। ପ୍ରିୟ ପିଲାମାନେ, ଆଜି ଆମେ କେତେ ପ୍ରଭୁଙ୍କ ଠାରେ ସ୍ଥିର ରହିପାରୁଅଛୁ? ହିଜକିୟ ରାଜା ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହିଲେ। ସେଥିପାଇଁ ତାହା ଜୀବନର ଏ ପ୍ରକାର ତାର ଗୁଣ ଗୁଡ଼ିକ ଆମେ ଦେଖିବାକୁ ପାରୁଅଛୁ ଯେ 3 ପଦ ଲେଖାଯାଏ, ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ହିଜକିୟ ରାଜା ସଦାପ୍ରଭୁଙ୍କ ଦୃଷ୍ଟିରେ କେଉଁ କର୍ମ କଲେ? ଯଥାର୍ଥ କର୍ମ, ଯାହାକି ଉତ୍ତମ, ଯାହାକି ଭଲ, ଠିକ ବିଷୟ, ସେଇ ପ୍ରକାର କର୍ମ ହିଜକିୟ ରାଜା କଲେ। ଏପରି ଭାବରେ ହିଜକିୟ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହିଲେ। ପୁଣି ଲେଖାଯାଏ, ସେ ଉଚ୍ଚ ସ୍ଥଳୀ ସବୁ ଦୂର କରିଦେଲେ ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆଶେରା ମୂର୍ତ୍ତି କାଟି ପକାଇଲେ। ଏହିପରି ଭାବରେ ହିଜକିୟ ଆପଣାକୁ ପ୍ରଭୁଙ୍କ ପାଇଁ ସେ ବ୍ୟବହାର କରୁଥିଲେ। ପ୍ରିୟ ପିଲାମାନେ, ବାକ୍ୟ ଶୁଣ। ସବୁ ପିଲାମାନେ, ଯେଉଁମାନେ ଖାତା ପେନ୍ ଆଣି ଲେଖୁଛ, ହାତ ଉଠେଇବ। ଭେରି ଗୁଡ୍, ଟିକେ ଉପରକୁ ହାତ ଉଠ। ଯେଉଁମାନେ ଖାତା ପେନ୍ ଆଣି ବାକ୍ୟ ଲେଖୁଛ, ହାତ ଉଠେଇବ। ଭେରି ଗୁଡ୍। 1, 2 ଆଉ 3 ଜଣ, ଆଉ ଅସ୍ମିତା ଆଉ 2 ଜଣ, 4 ଉପରେ ଆଉ କିଏ? କେବଳ ଅଳ୍ପ ପିଲାମାନେ। ଭେରି ଗୁଡ୍, ସେମାନଙ୍କ ପାଇଁ ଗୋଟେ ତାଳି ଦେବା ଆମେ ସମସ୍ତେ। ଭଲ, ସେ ଅଭ୍ୟାସ ରହିବା ଦରକାର, ବାକ୍ୟକୁ ଲେଖିବାକୁ ହେବ। ତାହା ଭଲ ବିଷୟ। ଲେଖି ଶୁଣି ଶୁଣି ଲେଖିବା ଦ୍ୱାରା ଆଉ ଅନେକ ବିଷୟ ଶିଖି ହେବ, ଜାଣି ହେବ। ଆଉ ସେଇ ବାକ୍ୟକୁ ଆମେ ନେଇ ଘରେ ପଢ଼ିବା ଦ୍ୱାରା ପ୍ରଭୁ ଆଉ ଅନ୍ୟ ନୂଆ ବିଷୟ ମଧ୍ୟ ଶିଖାଇବେ। ତାହା ଭଲ ଅଭ୍ୟାସ। ବାକ୍ୟକୁ ଯେଉଁମାନେ ସବୁବେଳେ ଡାଏରୀରେ ଲେଖନ୍ତି କିମ୍ବା ଖାତାରେ ଲେଖନ୍ତି, ଭଲ ଅଭ୍ୟାସ ତାହା। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ହିଜକିୟ ସେ ସଦାପ୍ରଭୁଙ୍କ ଠାରେ ଏହିପରି ଭାବରେ ସ୍ଥିର ଭାବ ରହିଥିଲେ ଯେ ସେ ଉଚ୍ଚ ସ୍ଥଳୀ ସବୁ ଦୂର କରିଦେଲେ ଓ ସ୍ତମ୍ଭ ସବୁ ଭାଙ୍ଗି ପକାଇଲେ ଓ ଆଶେରା ମୂର୍ତ୍ତି କାଟି ପକାଇଲେ ଆଉ ପିତ୍ତଳ ସର୍ପ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଲେ। ପୁଣି ଲେଖାଯାଏ, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ପୁଣି 6 ପଦ ଲେଖାଯାଏ, ସଦାପ୍ରଭୁଙ୍କ ପ୍ରତି ଆସକ୍ତ ହେଲେ, ସେ ତାହାଙ୍କ ଅନୁଗମନରୁ ବିମୁଖ ହେଲେ ନାହିଁ। କାହାର ଅନୁଗମନରୁ? ସଦାପ୍ରଭୁଙ୍କ ଅନୁଗମନରୁ ବିମୁଖ ହେଲେ ନାହିଁ, ମାନେ ପଛକୁ ସେ ହଟିଲେ ନାହିଁ। ତା ମାନେ ହିଜକିୟ ସଦାପ୍ରଭୁଙ୍କ ଠାରେ କେମିତି ରହିଲେ? ସ୍ଥିର ଭାବରେ ରହିଲେ। ପ୍ରିୟ ପିଲାମାନେ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହିବା ଦ୍ୱାରା ପ୍ରଭୁ ଆମକୁ କଣ କରିବେ ନା ଆଶୀର୍ବାଦ କରିବେ। ଲେଖାଯାଏ, ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ହେଲେ। ହିଜକିୟଙ୍କର ସହବର୍ତ୍ତୀ ହେଲେ କାହିଁକି ନା ହିଜକିୟ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହି ସେ ଜୀବନ ଯାପନ କାଟୁଥିଲେ। ସେଥିପାଇଁ ହିଜକିୟଙ୍କର ସହବର୍ତ୍ତୀ ହେଲେ ସଦାପ୍ରଭୁ। ସେ ଯେକୌଣସି ଆଡ଼େ ଗଲେ, ସିଆଡ଼େ କଣ ହେଲେ? କୃଷଣ ପ୍ରାପ୍ତ ହେଲେ। ଆଜି କାହିଁକି ଆମ ପିଲାମାନେ ଆଶୀର୍ବାଦକୁ ଆମେ ହରାଉଛୁ? କାହିଁକି? କାହିଁକି? କାରଣ ଆମେ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହିପାରୁନାହୁଁ। ପ୍ରଭୁଙ୍କ ଲୋକମାନଙ୍କ କଥାକୁ ଆମେ ଶୁଣୁନାହୁଁ, ଘରେ ବାପା ମାଙ୍କର କଥାକୁ ଆମେ ଶୁଣୁନାହୁଁ। ଏପରି ଭାବରେ ଆମେ ନିଜର ଇଚ୍ଛାରେ ଯେତେବେଳେ ଜୀବନ ଯାପନ କାଟୁଅଛୁ, ପ୍ରଭୁ ଆମ ନିକଟବର୍ତ୍ତୀ ହେଉନାହାନ୍ତି। ପୁଣି ଆମେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଆମେ ସେଥିରେ କଣ ହେଇପାରୁନାହୁଁ? କୁଶଳ ପ୍ରାପ୍ତ ହେଇପାରୁନାହୁଁ। ହିଜକିୟ ସେ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହି ଜୀବନ ଯାପନ କାଟୁଥିଲେ। ଯେଉଁ ସମସ୍ତ ପ୍ରଭୁଙ୍କର ଘୃଣାର ବିଷୟ, ସେ ସମସ୍ତ ବିଷୟକୁ ସେ ଦୂର କରିଦେଲେ, ସବୁ ଭାଙ୍ଗିଦେଲେ, ସବୁ ଖଣ୍ଡ ଖଣ୍ଡ କରିଦେଲେ। ଯାହାକି ପରମେଶ୍ୱରଙ୍କ ପାଇଁ ଆବଶ୍ୟକ ନୁହେଁ, ସେ ସମସ୍ତ ବିଷୟକୁ ହିଜକିୟ କଣ କଲେ? ଦୂର କରିଦେଇ ପ୍ରଭୁଙ୍କ ପାଇଁ ଆପଣଙ୍କୁ ବ୍ୟବହାର କଲେ ସ୍ଥିରତାର ସହିତ। ସେଥିପାଇଁ ସଦାପ୍ରଭୁ ପରମେଶ୍ୱର ହିଜକିୟଙ୍କର ସହବର୍ତ୍ତୀ ହେଲେ। ହିଜକିୟ ଯେଉଁଆଡ଼େ ଗଲେ ମଧ୍ୟ ହିଜକିୟକୁ ପ୍ରଭୁ କଣ କଲେ? କୁଶଳ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କଲେ। ଆଜି ସେଇ ପରମେଶ୍ୱର ମତେ, ଆମ ପିଲାମାନଙ୍କୁ, ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଆମେ ପାଠ ପଢୁଛୁ ବିଭିନ୍ନ ପ୍ରକାର, ଆଉ ପ୍ରଭୁଙ୍କ ଅନୁଗ୍ରହ ହେତୁ ସବୁ ପ୍ରକାର ଟ୍ୟାଲେଣ୍ଟ ଆମେ ପାଉଛୁ, କିନ୍ତୁ ଆମେ କୁଶଳ ପ୍ରାପ୍ତ ହେଇପାରୁନାହୁଁ, ଆଶୀର୍ବାଦ ଆମେ ପାଇପାରୁନାହୁଁ, କାରଣ ଆମ ଠାରେ ସ୍ଥିର ହେବାର ଜୀବନ ଯାପନ ନାହିଁ। ସ୍ଥିର ହେବାର ଜୀବନ ଯାପନ ନାହିଁ। ପ୍ରଭୁ ଆଶୀର୍ବାଦ ଆମ ପିଲାମାନଙ୍କୁ କରିବା ପାଇଁ ଚାହାନ୍ତି, କିନ୍ତୁ ପ୍ରିୟ ପିଲାମାନେ, ଆମେ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ନାହୁଁ ନା, ପ୍ରଭୁ ଆଶୀର୍ବାଦ କରିବେ ନାହିଁ। ହିଜକିୟ ଯେତେ ସବୁ ସମସ୍ତ ପରମେଶ୍ୱରଙ୍କର ଘୃଣାର ବିଷୟକୁ ଦୂର କରିଦେଲେ ଏବଂ ସେ ସ୍ଥିର ଭାବରେ ପ୍ରଭୁଙ୍କ ପାଇଁ ନିଜକୁ ବ୍ୟବହାର କଲେ। ସେଥିପାଇଁ ସଦାପ୍ରଭୁ ହିଜକିୟଙ୍କର ସହବର୍ତ୍ତୀ ହେଲେ। ହିଜକିୟ ଯେକୌଣସି ଆଡ଼େ ଗଲେ ମଧ୍ୟ ପ୍ରଭୁ ତାଙ୍କୁ କଣ କଲେ? ଆଶୀର୍ବାଦ କଲେ। ପୁଣି ଯଦି ଆମେ ଦେଖିବା ଦ୍ୱିତୀୟ ରାଜାବଳୀ 22ର ତାର 1-2 ପଦ ଲେଖାଯାଏ, ଯୋଶୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 8 ବର୍ଷ ବୟସ୍କ ଥିଲେ, ଆଉ ସେ ଜିରୁସାଲାମରେ 31 ବର୍ଷ ରାଜ୍ୟ କଲେ। ତାଙ୍କର ମାତାଙ୍କ ନାମ ଜିଦିଦା, ସେ ବସ୍କତୀୟ ଅଦାୟାଙ୍କର କନ୍ୟା ଥିଲେ। ପୁଣି ଯୋଶୀୟ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ ଓ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମୟ ସମସ୍ତ ପଥରେ ଚାଲିଲେ, ପୁଣି ଦକ୍ଷିଣରେ କି ବାମରେ ଫେରିଲେ ନାହିଁ। ଦକ୍ଷିଣରେ କି ବାମରେ ଫେରିଲେ ନାହିଁ। କିଏ? ଯୋଶୀୟ ଜଣେ ରାଜା। ସେ 8 ବର୍ଷରୁ ସେ ରାଜକୀୟ କାର୍ଯ୍ୟ ପାଇ ସେ କାମ କଲେ। ଏ ପ୍ରକାର ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ଯୋଶୀୟ ରାଜା ରହିଲେ ଯେ ଦକ୍ଷିଣରେ କି ବାମରେ ସେ ଫେରିଲେ ନାହିଁ, ଗଲେ ନାହିଁ। ତାର ଜୀବନ ଏହି ପ୍ରକାର ଥିଲା। ଦାଉଦଙ୍କର ସମସ୍ତ ପଥରେ ସେ କଣ କଲେ? ଚାଲିଲେ। ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ। ପ୍ରିୟର ପିଲାମାନେ, ଆଜି ପ୍ରଭୁଙ୍କ ଦୃଷ୍ଟିରେ ଆମେ କି ପ୍ରକାର କର୍ମ କରୁଅଛୁ? ଆମେ ପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କରୁଅଛୁ କି? ଭଲ କାମ କରୁଅଛୁ କି? ଆମେ ଭାବୁଛୁ ଯେ ଆମେ ହିଁ ଆଉ ସୁନ୍ଦର, ପ୍ରଭୁ ଆମମାନଙ୍କୁ ସବୁ ପ୍ରକାର ଆଉ ଟ୍ୟାଲେଣ୍ଟ ଦେଇଛନ୍ତି, ଆମେ ଭଲ ପାଠ ପଢୁଛୁ, ଏଇ ସବୁ ଆମେ ଭଲ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଆମେ ଯଥାର୍ଥ କର୍ମ କରୁଅଛୁ କି? ପ୍ରଭୁଙ୍କ ଠାରେ ଆମେ ସ୍ଥିର ଭାବେ ରହିଅଛୁ କି? ଏ ବିଷୟରେ ଆମେ ଟିକିଏ ହେଲେ କଣ ଚିନ୍ତା କରୁଅଛୁ କି? ଭାବୁଅଛୁ କି? ଆମେ କେବଳ ଜାଗତିକ ସାଂସାରିକ ଭାବରେ ବର୍ତ୍ତମାନ ଯୁଗରେ ପିଲାମାନେ ପ୍ରଭୁଙ୍କ ଠାରେ ସ୍ଥିର ପ୍ରାୟ ରହିପାରୁନାହାନ୍ତି। ଛୋଟ ବୟସରୁ ଏ ପ୍ରକାର ଜୀବନ ଯାପନ ଅଭ୍ୟାସ ହେଇଯାଉଛି, ଯାହାକି ସାଂସାରିକ ଜାଗତିକ ଧନ୍ଦାରେ ହିଁ ଛୋଟ ସମୟ ଠାରୁ ଆଜିକାଲିର ପିଲାମାନେ ବଢୁଅଛନ୍ତି। ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହିବାର ଜୀବନ ଯାପନ ଆଉ ଦେଖାଯାଉ ନାହିଁ। ସେଥିପାଇଁ ପ୍ରଭୁଙ୍କର ଆଶୀର୍ବାଦ ଆମ ପିଲାମାନେ କଣ କରୁଛନ୍ତି? ହରାଉଛନ୍ତି। ପ୍ରଭୁ ଆଶୀର୍ବାଦ ଆଶୀର୍ବାଦ ଦେବା ପାଇଁ ଚାହାନ୍ତି, କିନ୍ତୁ ଆମ ପିଲାମାନେ ସେ ଆଶୀର୍ବାଦ ହରାଉଛନ୍ତି, କାରଣ ପ୍ରଭୁଙ୍କ ଠାରେ ସ୍ଥିର ନାହିଁ। ସେଦିନ ହିଜକିୟ ସେ ପ୍ରଭୁଙ୍କ ଠାରେ ସ୍ଥିର ଭାବେ ରହିଲେ। ଯୋଶୀୟ ରାଜା ସେ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବେ ରହିଲେ। ପୁଣି ଯଦି ଆମେ ଦେଖିବା ଦାନିଏଲ ତାର 3 16 17 18 ପଦ ପଢିବେ। ଶଦ୍ରକ, ମୈଶକ, ଅବେଦନଗୋ ଏମାନେ ସଦାପ୍ରଭୁଙ୍କ ଠାରେ କେମିତି ଭାବ ରହିଲେ? ସ୍ଥିର ଭାବ ରହି ଜୀବନ ଯାପନ କାଟିଲେ। ପଢିବେ ପିଲାମାନେ ଦାନିଏଲ 3 16 17 18। ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତା ଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହେଉନ୍ତୁ। ହାଲେଲୁୟା, ହାଲେଲୁୟା। ଶଦ୍ରକ, ମୈଶକ, ଅବେଦନଗୋ ସେମାନଙ୍କୁ କୁହାଗଲା ଯେ ତୁମେ ଏହି ପ୍ରତିମାକୁ କଣ କର? ପ୍ରଣାମ କର। ତୁମେ ପ୍ରତିମାକୁ ପ୍ରଣାମ କର, ଏହାର ତୁମେ ସେବା କର, ନହେଲେ ତୁମକୁ ପ୍ରଜ୍ୱଳିତ ଅଗ୍ନିରେ ପକାଯିବ, ପ୍ରଜ୍ୱଳିତ ଅଗ୍ନିରେ ପକାଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରିୟର ସଣ୍ଡେ ସ୍କୁଲ ପିଲାମାନେ, ପ୍ରିୟର ଯୁବା ଯୁବତୀ ମାନେ, ଧ୍ୟାନର ସହିତ ଶୁଣନ୍ତୁ। ଯେତେବେଳେ ଏମାନଙ୍କୁ କୁହାଗଲା, ଏମାନେ କହିଲେ ଯେ ଆମ ସଦାପ୍ରଭୁ ସେ ଉଦ୍ଧାର କରିବାକୁ କଣ ସମର୍ଥ ଅଟନ୍ତି, ସେ ଉଦ୍ଧାର କରିବେ, ସେ ଉଦ୍ଧାର କରିବାକୁ ସମର୍ଥ, ସେ ଉଦ୍ଧାର କରିବେ। ପୁଣି କହିଲେ, ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ। ତାମାନେ ସେମାନେ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ଅଛନ୍ତି। ହାଲେଲୁୟା। ପ୍ରିୟ ପିଲାମାନେ, ଶଦ୍ରକ, ମୈଶକ, ଅବେଦନଗୋ ସେମାନେ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହି ଜୀବନ ଯାପନ କାଟୁଅଛନ୍ତି। ସେଥିପାଇଁ ସେମାନେ ରାଜାର ଆଜ୍ଞାକୁ ଭୟ କଲେ ନାହିଁ, ସେଇ ପ୍ରଜ୍ୱଳିତ ଅଗ୍ନିକୁ ସେମାନେ ଭୟ କଲେ ନାହିଁ, କାରଣ ସେମାନେ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହି ଜୀବନ କାଟୁଅଛନ୍ତି। ପ୍ରିୟ ପିଲାମାନେ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇବାକୁ ହେଲେ ଆମେ ବର୍ତ୍ତମାନ ସମୟ ମାନଙ୍କରେ ପ୍ରଭୁଙ୍କ ଠାରେ ଆମେ ସ୍ଥିର ଭାବରେ ରହିବାକୁ ହେବ। ଯଦି ଆମେ ଦେଖିବା ଆଇବ ତାର 23 11 ଏବଂ 12 ପଦ ପଢିବେ। ମୋହର ପାଦ ତାହାଙ୍କର ପଦ ଚିହ୍ନ ଦୃଢ଼ ରୂପେ ଧରିଅଛି, ମୁଁ ତାହାଙ୍କ ପଥ ରକ୍ଷା କରିଅଛି ଓ ବିପଥଗାମୀ ହୋଇନାହିଁ। ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇନାହିଁ। ମୁଁ ଆପଣା ଆବଶ୍ୟକ ଆହାର ଅପେକ୍ଷା ଅଧିକ ତାହାଙ୍କ ମୁଖର ବାକ୍ୟ ସଞ୍ଚୟ କରିଅଛି। ଆଇବ ସେ ପ୍ରଭୁଙ୍କ ଠାରେ କେମିତି ରହୁଥିଲେ? ସ୍ଥିର ଭାବରେ ରହୁଥିଲେ। ଏଥିରୁ ଆମେ ଜାଣିବାକୁ ପାରୁଅଛୁ ଯେ ଆୟୁବଙ୍କର ଜୀବନ ଏହି ପ୍ରକାର ଥିଲା ଯେ ସେ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହୁଥିଲେ। ଆୟୁବ ସେଥିପାଇଁ ଆୟୁବ କହିଲେ, ମୋହର ପାଦ ତାହାଙ୍କର ପଦ ଚିହ୍ନ ଦୃଢ଼ ରୂପେ ଧରି ଅଛି। ମୁଁ ତାହାଙ୍କ ପଥ ରକ୍ଷା କରିଅଛି ଓ ବିପଥଗାମୀ ହୋଇନାହିଁ। ମୁଁ ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାରୁ ବିମୁଖ ହୋଇ ନାହିଁ। ତାମାନେ ଆୟୁବ ତା ଜୀବନରେ ଯେତେ ଦୁଃଖ କଷ୍ଟ ସମସ୍ୟା ଯାହା ଆସିଲେ ମଧ୍ୟ ସେ ସଦାପ୍ରଭୁଙ୍କ ଠାରେ କେବଳ କେମିତି ରହୁଥିଲେ? ସ୍ଥିର ଭାବରେ ରହୁଥିଲେ। ଏମିତି ସ୍ଥିର ରହୁଥିଲେ ଯାହାକି ଆଉ ସଦାପ୍ରଭୁଙ୍କ ଆଉ ପାଦ ଚିହ୍ନକୁ ସେ କଣ କରୁଥିଲେ? ଦୃଢ଼ ରୂପେ ଧରି ରହୁଥିଲେ। ପୁଣି ତାହାଙ୍କ ଆଜ୍ଞା ପଥରେ ସେ ଆଉ ତାହାଙ୍କ ପଥକୁ ସେ କଣ କରୁଥିଲେ? ରକ୍ଷା କରୁଥିଲେ। ବିପଦଗାମୀ ସେ ହେଉନଥିଲେ। ତାହାଙ୍କ ଓଷ୍ଠାଧର ନିର୍ଗତ ଆଜ୍ଞାର କେବେ ମଧ୍ୟ ସେ ବିମୁଖ ହେଉନଥିଲେ। ଏହିପରି ଭାବରେ ଆୟୁବ ସେ ଜୀବନ ଯାପନ କାଟୁଥିଲେ। ପ୍ରିୟର ପିଲାମାନେ, ପ୍ରିୟର ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କ ଜୀବନକୁ ଆମେ ସମୀକ୍ଷା କରିବା ଦରକାର। ନିଜକୁ ଆମେ ପରୀକ୍ଷା କରିବା ଦରକାର ଯେ ଆମେ କିପରି ଆଜି ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହୁଅଛୁ। ଆମେ ସବୁବେଳେ ଗୋଟେ ଅସ୍ଥିର, ଗୋଟେ ଅସ୍ତବ୍ୟସ୍ତ ଜଗତ ପାଇଁ ହିଁ କେବଳ ଆମେ ଆଉ ପୁରା ଗୋଟେ ଜୀବନ ଯାପନ କାଟିବା ପାଇଁ ଇଚ୍ଛା କରିଥାଉ, କିନ୍ତୁ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହି ଆପଣଙ୍କୁ ବ୍ୟବହାର କରିବା ପାଇଁ ଆମେ ଇଚ୍ଛା କରିନଥାଉ। କିନ୍ତୁ ହିଜକିୟ ରାଜା ସେ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହୁଥିଲେ। ଯୋଶିୟ ରାଜା ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହୁଥିଲେ। ଶଦ୍ରକ, ମୈଶକ, ଅବେଦନ ସେମାନେ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହୁଥିଲେ। ପୁଣି ଆୟୁବ ଅନେକ ଦୁଃଖ କଷ୍ଟ ଆସିଲେ ମଧ୍ୟ ସଦାପ୍ରଭୁଙ୍କ ଠାରେ ସ୍ଥିର ଭାବରେ ସେ ରହୁଥିଲେ। ସେଥିପାଇଁ ପ୍ରଭୁ ସେମାନଙ୍କ ଜୀବନରେ ଆଶୀର୍ବାଦ କଲେ। ଆଜି ମଧ୍ୟ ପ୍ରିୟ ପିଲାମାନେ, ଆମ ଜୀବନକୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମ ଜୀବନକୁ ସେ ଉନ୍ନତ କରିବା ପାଇଁ ଚାହାନ୍ତି। ଆମେ ପ୍ରଭୁଙ୍କ ଠାରେ ସବୁବେଳେ ସ୍ଥିର ଭାବରେ ରହିବାର ଶିଖିବାକୁ ହେବ। କେମିତି ଭାବରେ ଆମେ ପ୍ରଭୁଙ୍କ ଠାରେ ସ୍ଥିର ଭାବରେ ରହିବାକୁ ହେବ? ପ୍ରଥମ ବିଷୟ ଯୋହନ 8:31 ପଦ ଅଧ୍ୟୟନ କରିବେ। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ ହେବ। ହାଲେଲୁୟା। ପ୍ରଭୁ ଯୀଶୁ କହୁଅଛନ୍ତି, କୋଉଠି ଆମେ ସ୍ଥିର ଭାବେ ରହିବାକୁ ହେବ? ବାକ୍ୟରେ। ପ୍ରଭୁ ଯୀଶୁଙ୍କର ବାକ୍ୟରେ ଆମେ ସ୍ଥିର ଭାବରେ ରହିଲେ ଯାଇ ଆମେ ଆଶୀର୍ବାଦ ପାଇବା। ପ୍ରକୃତ ଶିଷ୍ୟ ପ୍ରଭୁ ଯୀଶୁଙ୍କର ଆମେ ହୋଇପାରିବା। ପ୍ରଭୁ ଏହିପରି ଆଶୀର୍ବାଦ କରିବେ। ହେଲେ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ସ୍ଥିର ଭାବେ ରହିପାରୁଛୁ କି? କେତେ ସଣ୍ଡେ ସ୍କୁଲ ପିଲାମାନେ, କେତେ ଆମମାନେ ସବୁବେଳେ ସକାଳେ କିମ୍ବା ସନ୍ଧ୍ୟାରେ ଏପରି ବାଇବେଲ ପଢୁଛୁ? କାହିଁ ପିଲାମାନେ ହାତ ଉଠେଇବେ? ସଣ୍ଡେ ସ୍କୁଲର ସବୁଦିନ ପଢିବା କଥା, ଗୋଟେ ଦିନ କେବେ ପଢି ଦେଇ ହାତ ଉଠେଇବେ ନା, ବହୁତ କମ ପିଲାମାନେ। ଆଉ ବାକି ସବୁ ଖାଲି ଖାଇ ଖାଇ ଘରେ ରହିବା କଥା, କିଛି ଆଉ କାମ ଧନ୍ଦା ନାହିଁ। ବାକ୍ୟରେ ସ୍ଥିର ରହିବା ଦରକାର। ସବୁବେଳେ ସକାଳେ, ସନ୍ଧ୍ୟାରେ କିମ୍ବା ରାତ୍ର ସମୟ ଯେତେବେଳେ ବି ପ୍ରଭୁ ସୁଯୋଗ ଦେଉଛନ୍ତି, ବାଇବେଲ ଅଧ୍ୟୟନ କରିବାକୁ ପଡ଼ିବ। ଯେଉଁ ସଣ୍ଡେ ସ୍କୁଲ ପାଠ ଟୀକା ରହିଛି, ସେ ସଣ୍ଡେ ସ୍କୁଲ ପାଠ ଟୀକାର ସମସ୍ତ ବିଷୟକୁ ବାହାର କରି ଅଧ୍ୟୟନ କରିବାକୁ ହେବ। ସେ ବିଷୟରେ କଣ ଲେଖା ଅଛି, କେବଳ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ମାନେ କହିଲେ ହିଁ ଶୁଣିବା ତାହା ନୁହେଁ, ଆମେ ମଧ୍ୟ ସେ ପାଠ ଟୀକାର ବିଷୟକୁ କଣ କରିବା ଦରକାର? ଅଭ୍ୟାସ କରିବା ଦରକାର, ପଢ଼ିବା ଦରକାର। ଯେ ଶିକ୍ଷୟିତ୍ରୀ ମାନେ ସେମାନେ ପରିଶ୍ରମ କରି ଏ ବର୍ଷ ବହୁତ ସୁନ୍ଦର ଭାବରେ ଆଉ ସେମାନେ ସଣ୍ଡେ ସ୍କୁଲକୁ ପଢ଼ାଉଛନ୍ତି ପିଲାମାନଙ୍କୁ। ହେଲେ ଆମେ ବାକ୍ୟରେ ସ୍ଥିର ରହିବା ଦରକାର। ଯେଉଁ ପିଲାମାନେ ବାକ୍ୟରେ ସ୍ଥିର ରୁହନ୍ତି ସେମାନେ ସଣ୍ଡେ ସ୍କୁଲକୁ ଆସିବେ ନାହିଁ, ଖାଲି ଖେଳି ଖେଳି ରହିଥିବେ। ଯେଉଁ ପିଲାମାନେ ବାକ୍ୟରେ ସ୍ଥିର ରହିବେ, ଯେଉଁମାନେ ବାକ୍ୟରେ ସ୍ଥିର ରହିବା ପାଇଁ ଚାହାନ୍ତି ସେମାନେ ସଣ୍ଡେ ସ୍କୁଲକୁ ଆସିବେ, ଗିର୍ଜା ଉପାସନାକୁ ଆସିବେ, ମହିଳା ସମିତି ମିଟିଂକୁ ଆସିବେ, ଯୁବ ସମିତି ମିଟିଂକୁ ଆସିବେ, ଆଉ ଉପବାସ ପ୍ରାର୍ଥନାକୁ ମଧ୍ୟ ଆସିବେ। ଆଉ ଯେଉଁମାନେ ବାକ୍ୟରେ ସ୍ଥିର ନାହାନ୍ତି ସେମାନେ ସମସ୍ତ କାର୍ଯ୍ୟ କରିବେ ନାହିଁ। ପ୍ରଭୁ ଯୀଶୁ କଣ କହିଲେ? ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା ଯିହୁଦୀ ମାନଙ୍କୁ କହିଲେ। ହେଲେ ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ ନା କରୁଛୁ? ବାସ୍, ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ କହୁଛନ୍ତି ବର୍ତ୍ତମାନ, କାରଣ ଆମେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଅଛୁ, ବାପ୍ତିସ୍ମ ନେଇଅଛୁ, ହାଲେଲୁୟା, ପ୍ରଭୁ ଭୋଜ ଖାଉଅଛୁ। ହେଲେ ଆମେ ବାକ୍ୟରେ ସବୁବେଳେ ସ୍ଥିର ରହିବା ଦ୍ୱାରା ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଭଲ ଭଲ ଚାକିରି ଦେବେ। ବାକ୍ୟରେ ସ୍ଥିର ରହିବା ଦ୍ୱାରା, ପ୍ରଭୁଙ୍କ ଠାରେ ସ୍ଥିର ରହିବା ଦ୍ୱାରା। ପୁଣି ଯୋହନ 15:9 ପଢିବେ। ପିତା ଯେ ପ୍ରକାର ମତେ ପ୍ରେମ କରିଅଛନ୍ତି ମୁଁ ମଧ୍ୟ ସେ ପ୍ରକାର ତୁମ୍ଭମାନଙ୍କୁ ପ୍ରେମ କରିଅଛି, ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ହାଲେଲୁୟା। ଆମେ ପ୍ରଭୁ ଯୀଶୁଙ୍କ ପ୍ରେମରେ ଆମେ କେମିତି ରହିବା ଦରକାର? ସ୍ଥିର ଭାବରେ ରହିବା ଦରକାର ପ୍ରଭୁ ଯୀଶୁଙ୍କ ପ୍ରେମରେ। ଆଉ ଜଗତର ପ୍ରେମରେ ରହି ଯେଉଁ ଅବାଧ୍ୟର କାର୍ଯ୍ୟ ସବୁ, ତାହା ପ୍ରଭୁଙ୍କର ଆଶୀର୍ବାଦ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ଯେଉଁମାନେ ପ୍ରଭୁ, ଯେଉଁ ପିଲାମାନେ ପ୍ରଭୁଙ୍କ ପ୍ରେମରେ ସ୍ଥିର ଭାବେ ରହିବେ ସେମାନେ ଭଲ ଜୀବନ ଯାପନ କାଟିବାକୁ ଚେଷ୍ଟା କରିବେ, ଜଗତର ରଙ୍ଗରସରେ ପଡ଼ିବାକୁ ଇଚ୍ଛା କରିବେ ନାହିଁ। ଆଉ ଯେଉଁମାନେ ପ୍ରଭୁଙ୍କର ପ୍ରେମରେ ନାହାନ୍ତି ସେ ପିଲାମାନେ ଅବାଧ୍ୟ ହେବେ, ଜଗତର ଆଉ ପ୍ରେମରେ ସେମାନେ ମାତି ଆପଣାର ଜୀବନକୁ ସେମାନେ କଣ କରିଦେବେ? ନଷ୍ଟ କରିଦେବେ। ସେଥିପାଇଁ ପିଲାମାନଙ୍କୁ ପାଳକ ଭାବରେ ମୁଁ ଏହା କହୁଛି, ଜାଗତିକ ପ୍ରେମ ଗୋଟେ ଭବିଷ୍ୟତ ନ ହେଉନି, ଏ ସମସ୍ତ ବିଷୟ ଛାଡ଼ି ଦିଅନ୍ତୁ। ତାହା ପ୍ରଭୁଙ୍କ ଦୃଷ୍ଟିରେ ଭଲ ନୁହେଁ। ଗୋଟେ ପବିତ୍ର ବିବାହ ହେବା ପାଇଁ ସବୁବେଳେ ଇଚ୍ଛା କରନ୍ତୁ। ଆଉ ଛୋଟ ସମୟ ଠାରୁ ଯେଉଁ ପ୍ରକାର ଭୁଲ ଚିନ୍ତା ସବୁ ଡିସିସନ ସବୁ ନେଇ ଯାଉଛ ତାହା ବିଲକୁଲ ଭଲ ବିଷୟ ନୁହେଁ। ତୁମ ଜୀବନକୁ ଅନ୍ଧକାରକୁ ପ୍ରଭୁ ଆଉ ଶୈତାନ ଠେଲି ଦେଉଅଛି, ବୁଝିପାରୁନାହ, ଜାଣିପାରୁନାହ। ସେଥିପାଇଁ ପାଳକ ଭାବରେ ମୁଁ ଏହି ପରାମର୍ଶ କରୁଛି, ଜଗତର ପ୍ରେମ ଯେଉଁ ପ୍ରକାର ପ୍ରେମ ଆଉ ତାହା ଛାଡ଼ି ଦିଅନ୍ତୁ। ପିତାମାତା ଚିନ୍ତା କରିବେ, ବୟସ ହେଲା ପରେ ପିତାମାତା ଚିନ୍ତା କରିବେ ତୁମମାନଙ୍କର ଭବିଷ୍ୟତ କଣ ହେବ କଣ ନାହିଁ, ତାହା ପିତାମାତା ବୁଝିବେ। ପ୍ରଭୁଙ୍କ ପ୍ରେମରେ ସ୍ଥିର ରହିବା ପାଇଁ ଚେଷ୍ଟା କର, ଈଶ୍ୱରଙ୍କ ବାକ୍ୟରେ ସବୁବେଳେ ସ୍ଥିର ରହିବା ପାଇଁ ଚେଷ୍ଟା କର, ତେବେ ଯାଇ ପ୍ରଭୁ ଆଶୀର୍ବାଦ କରିବେ, ଉତ୍ତମ ବର ଦେବେ, ଉତ୍ତମ ସ୍ତ୍ରୀ ଦେବେ, ଉତ୍ତମ ସ୍ୱାମୀ ଦେବେ, ଗୋଟେ ସୁନ୍ଦର ପରିବାର ଗଠନ କରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଅଶୁଚି ହୋଇ ଆମେ ଯଦି ବିବାହ ହେଉ ତାହା ପ୍ରଭୁଙ୍କର ଆଶୀର୍ବାଦ କେବେ ମଧ୍ୟ ନାହିଁ। ଆପଣମାନଙ୍କର ପାଳକ ଭାବରେ ଏହି ପରାମର୍ଶ କହୁଛି, ପ୍ରଭୁଙ୍କ ଠାରେ ସ୍ଥିର ରହି ଜୀବନ ଯାପନ କାଟିବା ପାଇଁ ପିଲାମାନେ ଚେଷ୍ଟା କର। କାରଣ ବର୍ତ୍ତମାନ ସାରା ସମ୍ମିଳନୀରେ ବିଭିନ୍ନ ସ୍ଥାନରେ ଛୋଟ ସମୟଟା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ, ମୁଁ ପୁରୋହିତ ଆଉ ମୁଁ ଜାଣେ ଯେ 18 ବର୍ଷରୁ କମ ଝିଅକୁ ବିବାହ କଲେ ମତେ ଆରେଷ୍ଟ ହେବ, ମୋ ଲାଇସେନ୍ସ ରଦ୍ଦ କରାଯିବ, ପୁଣି ପରିବାର ମଧ୍ୟ ଆରେଷ୍ଟ ହେବେ, କେସ୍ ହେବ। 18 ବର୍ଷରୁ ଉର୍ଦ୍ଧ୍ୱ ଝିଅର ହେଇଥିବା ଦରକାର, ପୁଅର 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଏପରି ଭାବରେ ଗଭର୍ଣ୍ଣମେଣ୍ଟ ମଧ୍ୟ ନିୟମ କରିଅଛି। ହେଲେ ପ୍ରଭୁଙ୍କ ଠାରେ ସ୍ଥିର ରହିବା ପିଲାମାନେ ସେମାନେ ଭୁଲ ଡିସିସନ କେବେ ନେବେ ନାହିଁ। ସେଥିପାଇଁ ଆମେ ପ୍ରଭୁଙ୍କର ପାଖରେ ସ୍ଥିର ରହିବାକୁ ହେବ, ପ୍ରଭୁ ଯୀଶୁଙ୍କର ପ୍ରେମରେ ସ୍ଥିର ରହିବାକୁ ହେବ। ପୁଣି ପ୍ରେରିତ 13:43 ପଦ ପଢିବେ। ପ୍ରେରିତ 13, ହଁ, ଯିହୁଦୀ ଓ ଯିହୁଦୀ ମତାବଲମ୍ବୀ ବିଜାତୀୟମାନଙ୍କ ମଧ୍ୟରୁ ଅନେକେ ପାଉଲ ଓ ବର୍ଣ୍ଣବାଙ୍କ ପଛେ ପଛେ ଗଲେ। ସେମାନେ ସେମାନଙ୍କ ସହିତ କଥାବାର୍ତ୍ତା କରି ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିର ହୋଇ ରହିବାକୁ ସେମାନଙ୍କୁ ପ୍ରବର୍ତ୍ତାଇଲେ। ଆମେ କେଉଁ ସ୍ଥାନରେ ସ୍ଥିର ଭାବେ ରହିବାକୁ ହେବ ପିଲାମାନେ? ଈଶ୍ୱରଙ୍କ ପ୍ରେମ, ଈଶ୍ୱରଙ୍କ ଅନୁଗ୍ରହରେ ଆମେ ସ୍ଥିର ଭାବେ ରହିବାକୁ ହେବ। ଆମେ ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିର ଭାବେ ରହିଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ସାମୁଏଲ ଈଶ୍ୱରଙ୍କ ଅନୁଗ୍ରହରେ ସେ ସ୍ଥିର ଭାବରେ ରହିଲେ, ସେଥିପାଇଁ ସଦାପ୍ରଭୁ ସାମୁଏଲକୁ କଣ କଲେ? ଆଶୀର୍ବାଦ କଲେ। ଯୋସେଫ ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିର ଭାବରେ ରହିଲେ, ସେଥିପାଇଁ ସଦାପ୍ରଭୁ ଯୋସେଫଙ୍କୁ ଆଶୀର୍ବାଦ କଲେ। ଆଜି ମଧ୍ୟ ସେହି ପ୍ରଭୁ ମତେ ଆମ ପ୍ରତ୍ୟେକଙ୍କୁ ସେ କଣ କରିବା ପାଇଁ ଚାହାନ୍ତି? ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ହେଲେ ଆମେ ଈଶ୍ୱରଙ୍କ ଅନୁଗ୍ରହରେ ସବୁବେଳେ ସ୍ଥିର ଭାବରେ ରହିବାକୁ ହେବ। କୋଉଠି କୋଉଠି ଆମେ ସ୍ଥିର ରହିବାକୁ ହେବ? ପ୍ରଥମ ବିଷୟ ବାକ୍ୟରେ ସ୍ଥିର ରହିବାକୁ ହେବ। ଦ୍ୱିତୀୟରେ ଈଶ୍ୱରଙ୍କ ପ୍ରେମରେ ବା ଯୀଶୁଙ୍କ ପ୍ରେମରେ ସ୍ଥିର ଭାବରେ ରହିବାକୁ ହେବ। ତୃତୀୟରେ ଈଶ୍ୱରଙ୍କ ଅନୁଗ୍ରହରେ ଆମେ ସ୍ଥିର ଭାବରେ ରହିବାକୁ ହେବ। ତେବେ ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ଆଶୀର୍ବାଦ ଆମ ଜୀବନରେ ଆମେ ପାଇବା। ଗୋଟେ ସୁନ୍ଦର ଜୀବନ ପ୍ରଭୁ ଦେବେ। ଆମମାନଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ସୁନ୍ଦର ହେବ, ଭଲ ହେବ। ହେଲେ ଆମେ ଈଶ୍ୱରଙ୍କର ଅନୁଗ୍ରହରେ ସ୍ଥିର ଭାବରେ ନ ରହି ଜଗତର ବିଭିନ୍ନ ପ୍ରକାର ଆଉ ପାପ, ଅଭିଳାଷ, ଦୁଷ୍ଟ କାର୍ଯ୍ୟ, ମନ୍ଦ କାର୍ଯ୍ୟ ଏଇ ସମସ୍ତ ଆଡ଼େ ଯଦି ଆମେ ଚାଲିଯିବା, ପ୍ରଭୁ ଯେଉଁ ଅନୁଗ୍ରହ ରଖିଅଛନ୍ତି ସେଇ ଅନୁଗ୍ରହ ଆମ ଜୀବନରେ ଆମେ ପାଇପାରିବା ନାହିଁ। ଗୋଟେ ଭଲ ଭବିଷ୍ୟତକୁ ଆମେ ଚିନ୍ତା କରିବାକୁ ହେଲେ ଏଇ ବାକ୍ୟ ଅନୁଯାୟୀ ପ୍ରଭୁଙ୍କ ଠାରେ ଆମେ ସ୍ଥିର ରହିବାକୁ ହେବ। ପ୍ରଭୁଙ୍କ ଠାରେ ଆମମାନଙ୍କର ଆଗାମୀ ଭବିଷ୍ୟତ ରହିଅଛି, ଆମ ପାଖରେ ନାହିଁ, ପ୍ରଭୁଙ୍କ ଠାରେ ରହିଅଛି। ହେଲେ ଆମେ ଏଇ ବାକ୍ୟ ଅନୁଯାୟୀ ସଦା ପ୍ରଭୁଙ୍କ ଠାରେ ସବୁବେଳେ ସ୍ଥିର ଭାବେ ରହିବା ଦ୍ୱାରା ପ୍ରଭୁ ଆଶୀର୍ବାଦ କରିବେ। ଆମେ ଈଶ୍ୱରଙ୍କ ଅନୁଗ୍ରହରେ ସ୍ଥିର ଭାବେ ରହିବାକୁ ହେବ। ପୁଣି ପ୍ରଥମ କରିନ୍ଥୀୟ 16:13 ପଦ ଅଧ୍ୟୟନ କରିବେ। ପ୍ରଥମ କରିନ୍ଥୀୟ 16:13, ତୁମ୍ଭେମାନେ ଜାଗ୍ରତ ରହି ବିଶ୍ୱାସରେ ସ୍ଥିର ହୋଇଥାଅ, ସାହସିକ ହୋଇ ବଳବାନ ହୁଅ। ହାଲେଲୁୟା, ହାଲେଲୁୟା। ଆମମାନେ ଜାଗ୍ରତ ରହି ବିଶ୍ୱାସରେ ଆମେ ସ୍ଥିର ରହିବାକୁ ହେବ। ପ୍ରିୟ ପିଲାମାନେ, ଆମେ ବିଶ୍ୱାସରେ କେତେ ସ୍ଥିର ଅଛୁ? ଆଜି ଆମେ ବିଶ୍ୱାସରେ ଏଇ ବାବୁ, ଏଇ ଗୋଲ୍ଡେନ ଗୋଲ୍ଡେନ ଥୋଡ଼ ମୁଣ୍ଡା ଚୁପଚାପ ବସ। ଆମେ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ଯେବେ ଆମେ ବିଶ୍ୱାସରେ ସ୍ଥିର ଭାବେ ରହିବା, ତେବେ ଆମ ଜୀବନରେ ଆଶୀର୍ବାଦ ପାଇବା। ଏବ୍ରୀ ପୁସ୍ତକ ତାର 11 ଯଦି 1 ଠାରୁ ଯଦି ଆମେ ଅଧ୍ୟୟନ କରିବା, ବିଶ୍ୱାସର ବୀରମାନଙ୍କ ବିଷୟରେ ଲେଖାଯାଏ, ଯେଉଁମାନେ କି ବିଶ୍ୱାସରେ ସ୍ଥିର ଭାବରେ ରହିଲେ, ବିଶ୍ୱାସରେ ଜୀବନ ଯାପନ କାଟିଲେ, ପ୍ରଭୁ ସେମାନଙ୍କୁ କଣ କଲେ? ଆଶୀର୍ବାଦ କଲେ। ଆଜି ମଧ୍ୟ ସେଇ ପ୍ରଭୁ ଆମ ପିଲାମାନଙ୍କୁ, ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ହେଲେ ଆମେ ବିଶ୍ୱାସରେ ସ୍ଥିର ରହିବାକୁ ହେବ। ଆମେ ବିଶ୍ୱାସରେ ସ୍ଥିର ଭାବେ ରହିଲେ ପ୍ରଭୁ ଆମ ଜୀବନକୁ ଆଶୀର୍ବାଦ କରିବେ। ଆମେ ପାଠ ପଢୁଛୁ ନା ପଢୁନାହୁଁ? କାହିଁକି ପାଠ ପଢୁଛୁ? ଗୋଟେ ଭଲ କାମ କରିବା ବୋଲି ପାଠ ପଢୁଛୁ ନା ପାଠ ପଢି ସେ ସାର୍ଟିଫିକେଟ ସବୁ ଗୋଡରେ ରଖିବା ପାଇଁ? ନାଇଁ, କୌଣସି ଗୋଟେ ଭଲ କାମ କରି ଏ ଜଗତରେ ଆମେ ବଞ୍ଚିବା ବୋଲି ଆମେ ପାଠ ପଢୁଛୁ। ହେଲେ ବିଶ୍ୱାସରେ ଯଦି ଆମେ ସ୍ଥିର ଭାବେ ରହିବା ନାହିଁ, ପାଠ ପଢିବାର ମୂଲ୍ୟ ରହିବ କି? ମୂଲ୍ୟ ରହିବ ନାହିଁ। ପ୍ରଭୁ ଚାକିରି ଦେବେ, ଭଲ କାମ ପ୍ରଭୁ ଦେବେ, ହେଲେ ଆମେ ବିଶ୍ୱାସରେ ସ୍ଥିର ଭାବରେ ନ ରହି ପାରୁଥିବାରୁ ପ୍ରଭୁ ଯେଉଁ ଚାକିରି, ଯେଉଁ କାମ ସବୁ ରଖିଛନ୍ତି ଆମକୁ ଦେବା ପାଇଁ, ତାହା ଆମେ ପାଇପାରୁନାହୁଁ। କାରଣ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରି ଆମେ ସ୍ଥିର ଭାବରେ ରହିପାରୁନାହୁଁ। ଆଶୀର୍ବାଦ ପାଇବାକୁ ହେଲେ ବିଶ୍ୱାସରେ ଆମେ ସ୍ଥିର ଭାବରେ ରହିବାକୁ। ପ୍ରଥମ ତୀମଥି 2:15 ପଦ ପଢିବେ। ପ୍ରଥମ ତୀମଥି 2:15 ପଦ। କିନ୍ତୁ ସେମାନେ ସୁବୁଦ୍ଧି ସହ ବିଶ୍ୱାସ, ପ୍ରେମ ଓ ପବିତ୍ରତାରେ ସ୍ଥିର ରହିଲେ ସେ ସନ୍ତାନ ପ୍ରସବ କରିବା ଦ୍ୱାରା ପରିତ୍ରାଣ ପାଇବ। ହାଲେଲୁୟା, ହାଲେଲୁୟା। ଆମେ ପବିତ୍ରତାରେ ସ୍ଥିର ଭାବରେ ରହିବା ଦରକାର। ପବିତ୍ରତାରେ ସ୍ଥିର ଭାବରେ ରହିବା ଦରକାର। ପିଲାମାନେ, ଆମେ ପବିତ୍ରତାରେ ସ୍ଥିର ରହିବାକୁ ହେବ। ପବିତ୍ରତାରେ ସ୍ଥିର ଭାବେ ରହିବାକୁ ହେଲେ ଆମେ ଆଉ ବିଲକୁଲ ଜଗତର ଆଉ ବିଷୟରେ ଆମେ ମନୋଯୋଗ ଦେବାକୁ ହେବ ନାହିଁ। ଆମେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମତେ ଗୋଟେ ଉତ୍ତମ ସ୍ୱାମୀ ଦରକାର, ପ୍ରଭୁ ଦେବେ। ପ୍ରଭୁ ମତେ ଗୋଟେ ଉତ୍ତମ ସ୍ତ୍ରୀ ଦରକାର, ପ୍ରଭୁ ଦେବେ। ହେଲେ ଯେଉଁମାନେ ପବିତ୍ରତାରେ ସ୍ଥିର ନୁହନ୍ତି, ସେମାନେ ଭୁଲ କାମ କରି ପରେ ନେଇକି ଅନୁତାପ କଲେ ଆଉ କିଛି ଉପାୟ ନାହିଁ। ସେ ମୁଁ କାହିଁକି ଏମିତି କଲି, ସେମିତି କଲି, ପରେ ଆମେ ଅନୁତାପ କଲେ ଆଉ କିଛି ହେବ ନାହିଁ। ବର୍ତ୍ତମାନ ପ୍ରଭୁ ସୁଯୋଗ ଦେଇଛନ୍ତି, ଆମେ ପବିତ୍ରତାରେ ସ୍ଥିର ରହିଲେ ଯାଇ ପ୍ରଭୁ ସମସ୍ତ ବିଷୟରେ ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ମଙ୍ଗଳ କରିବେ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରଭୁ ପ୍ରଚୁର ଭାବରେ ଢାଳି ଦେବେ। ହେଲେ ପ୍ରିୟ ପିଲାମାନେ, ଆମେ ଏଇ ସମସ୍ତ ବାକ୍ୟ ଅନୁଯାୟୀ ନିଜକୁ ଆମେ ବ୍ୟବହାର କରିବାକୁ ହେବ। ଆମେ ପ୍ରଭୁ ଯୀଶୁଙ୍କ ବାକ୍ୟରେ ଆମେ ସ୍ଥିର ରହିବାକୁ ହେବ। ପ୍ରଭୁ ଯେଉଁ ସବୁ ବାକ୍ୟ ଆମମାନଙ୍କୁ ଦେଉଅଛନ୍ତି, ସେ ବାକ୍ୟରେ ସ୍ଥିର ରହିବାକୁ ହେବ। ସେ ବାକ୍ୟ ଅନୁଯାୟୀ ଆମେ ଚାଲିବାକୁ ହେବ। ତେବେ ପ୍ରଭୁ ଆଶୀର୍ବାଦ କରିବେ। ପୁଣି ପ୍ରଭୁ ଯୀଶୁଙ୍କ ପ୍ରେମରେ ଆମେ ସବୁବେଳେ ସ୍ଥିର ରହିବାକୁ ହେବ। ପ୍ରଭୁ ଯୀଶୁଙ୍କ ପ୍ରେମରେ ପୁଣି ଆମେ ଈଶ୍ୱରଙ୍କ ଅନୁଗ୍ରହରେ ଆମେ ସ୍ଥିର ରହିବାକୁ ହେବ। ପୁଣି ଆମେ ବିଶ୍ୱାସରେ ଆମେ ସ୍ଥିର ରହିବାକୁ ହେବ। ପୁଣି ଆମେ ପବିତ୍ରତାରେ ଆମେ ସ୍ଥିର ରହିବାକୁ ହେବ। ଯେପରି ହିଜକିୟ ସେ ସ୍ଥିର ଭାବରେ ପ୍ରଭୁଙ୍କ ପାଇଁ ନିଜକୁ ବ୍ୟବହାର କଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଯୋଶିୟ ରାଜା ସେ ପ୍ରଭୁଙ୍କ ପାଇଁ ନିଜକୁ ସ୍ଥିର ଭାବରେ ବ୍ୟବହାର କଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଶଦ୍ରକ, ମୈଶକ, ଅବେଦନ ସେମାନେ ପ୍ରଭୁଙ୍କ ପାଇଁ ସ୍ଥିର ଭାବରେ ନିଜ ନିଜକୁ ବ୍ୟବହାର କଲେ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କଲେ। ଆଇବ ସ୍ଥିର ଭାବରେ ରହିଲେ, ଅନେକ ପରୀକ୍ଷା ତା ଜୀବନକୁ ଆସିଲା, କିନ୍ତୁ ପ୍ରଭୁଙ୍କ ପାଇଁ ସେ ସ୍ଥିର ଭାବରେ ରହିଲେ, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଆଜି ମଧ୍ୟ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ଛୋଟ ସମୟ ଠାରୁ ଭୁଲ କାମ ବିଲକୁଲ କର ନାହିଁ, ଭୁଲ କାମରୁ ପୃଥକ ରୁହ। ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଆଶୀର୍ବାଦ କରିବେ। ପ୍ରଭୁଙ୍କ ଠାରେ ସ୍ଥିର ରହିବାକୁ ହେବ। ଛୋଟ ସମୟ ଠାରୁ ଭୁଲ ଡିସିସନ ସବୁ ଆଉ ନେଇଯିବା ଦ୍ୱାରା ପରେ କେତେ କଣ ହେଲେ ମଧ୍ୟ ଗୋଟେ ଭଲ ଭବିଷ୍ୟତକୁ ଆମେ କଣ କରୁଛୁ, ହରାଇ ଦଉଛୁ। ସେଥିପାଇଁ ବାଳକ ଭାବରେ ଏହା କହିବାକୁ ବାଧ୍ୟ ହେଲି ଯେ ଆଉ ଏହି ବାକ୍ୟ ଦ୍ୱାରା ଆମେ ପ୍ରଭୁଙ୍କ ଠାରେ ସ୍ଥିର ରହିବାର ପିଲାମାନେ ହେବା ଦ୍ୱାରା ପ୍ରଭୁ ଅନେକ ବିଷୟରେ ସେ ଆଶୀର୍ବାଦ କରିବେ। ପ୍ରଭୁ ଏ ଶିକ୍ଷା ପରାମର୍ଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରବଳ ବର୍ଷା ହଉଛି, ସେଥିପାଇଁ ଗୋଟେ ଟିକେ ଲମ୍ବା କରିଦେଲି। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।